هابي هولي هابي هولي حاضره هابي بس سلامه بيت كولر بولر كاي كولر ودونا كاي انجوي كورتو بي اما انا بي انجوي كورتو سوكالو پورو پورا هولي رأي امي بيوستو اچو تو نيحات يا برا اپنا مانا دیکھون تو كمي تي سمانا سبو هولي رأي موجا كورتو انتی مستي كورتو انتی اپنا مانا بي كورتو بي دھما لبا جي هولي رأي آسان تو امو سي تو دیکھی بي کون ہو جي تو دیکھی بارتو بي اٹھی امي پورا رنگو تا ہے هاپی هولي هاپی هولي هاپی هولي ارے رنگ پرتے سکھے چنر والی رنگ پرتے اصو اصو طمبي ويت اوتشي هي هي ହନୁମାନ ସାନ ଭାଇ ଭଳିଆ ଦେଖାଉଛି ଚିହ୍ନିବାପରେ ତୁ ରଙ୍ଗ ଖେଳୁଛନ୍ତି କି بس چلو ابھی بھانگو ابھی سارا رارا سارا رارا رو
ମିଳୁନି କି? ହଁ ଭୁଲ ମାରିଥିଲି ତୁ ତୁ କୋଉଠି ଆଟେଣ୍ଡ ହେଲା କୋଉଠି ଭଡ଼ାରେ ମତେ ନେଇ ଆସୁଛୁ ଟଙ୍କାଟେ ଟଙ୍କାଟେ ଭଡ଼ା ହଁ ତମମାନଙ୍କର ସବୁ ରେଡ଼ି କିଏ ହେଲ ଘର କ'ଣ ହେଲା ରଙ୍ଗ ପରସେ ଫ୍ରେଣ୍ଡସ୍
ଫାଇନାଲି ଆମର ରଙ୍ଗ ଖେଳ ସରିଯାଇଛି ଆଉ ବର୍ତ୍ତମାନ ଆମେ ଗାଧୋଇ ପାରୁଥିବେ, ଫ୍ରେଶ୍ ହେଇକି ଆସିପାରୁଛୁ, ଦେଖିପାରୁଥିବେ ପୁରା ଚିକିଣିଆ ହେଇକି। ତ ବର୍ତ୍ତମାନ ଦେଖିପାରୁଥିବେ ଯେହେତୁ ଆଜି 12 ଦିନ ତ ସମସ୍ତେ ଖାଇବା ପାଇଁ ଆସିଗଲେଣି, ତ ଟେଣ୍ଟ ଭିତରେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଯିବା ଦେଖିବା ଟେଣ୍ଟ ଭିତରେ କେଉଁମାନେ ଅଛନ୍ତି। କଣ ଆଇଁଷ ଘାଣ୍ଟ ଏପଟେ ମାଛ, ଆହୁରି ସବୁ ଆଇଟମ ଭିତରେ ଡାଲି, ଇଏ ଘାଣ୍ଟ, ଇଏ ଫୁଲକୋବି କଷା, ଇଏ ଖଟା, ଇଏ ଡାଲି, ଏଟା ବି ଫୁଲକୋବି, ଆଉ ଇଏ ସବୁ ଆମର ମାନେ ବନ୍ଧୁ ବାନ୍ଧବ, ଇଏ ତ ଆମର ସ୍ପେଶାଲ ମାନେ ଗେଷ୍ଟ ହେଇ ତା କ'ଣ ଦେଇଦେଲେ ହେଇ ଏକମାତ୍ର ପୁତୁରା। ତମ ଜାଗା ମିଳିଲା ନା ସେଠି ଘର ଭିତରେ ବସିକି ଖାଇଲା ନା ତୁ ଖା ସବୁ ଧୁଆ ଧୁଇ ଚାଲିଛି ଆମର, ଏତିକି ଧୁଆ ହେଇ ରହିସାରିଲାଣି ଆଉ ସବୁ ଧୁଆ ଧୁଇ ଚାଲିଛି। ବର୍ତ୍ତମାନ ପିଣ୍ଟୁ ସାର୍ ଆମର କଳ ମୁଡ଼ିବାରେ ବ୍ୟସ୍ତ, ଆଉ ଲିନେ ମ୍ୟାଡ଼ାମ୍ ଆମର ଧୁଆଧୁଇରେ ବ୍ୟସ୍ତ, ସେପଟେ ଆମ ନନା ସବୁ କାମ କରୁଛନ୍ତି। ସାର୍ ଆପଣଙ୍କ କଳ ଭଳିଆ କେମିତି ଫିଲ୍ ହେଉଛି ବର୍ତ୍ତମାନ? ଆପଣ ବର୍ତ୍ତମାନ ଭଲ ଅବସ୍ଥା ଫିଲ୍ କରୁଛନ୍ତି? ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ଆଜି ହୋଲି ଥିଲା, ତା ସହିତ ମାମୁଁ ଘରେ ଆଜି 12 ଦିନ ଥିଲା ମୋ ଆଈଙ୍କର, ତ ସବୁକିଛି ସରିଗଲା। ତାପରେ 12 ଦିନ ଯେହେତୁ ଆମକୁ ଆଉ ସେଠି ରହିବାକୁ ପଡ଼ିଲାନି, କାହିଁକିନା ଯିଏ ଯେଉଁଠୁ ଆସିଥିଲେ ତ ପଳାଇଗଲେ, ଯେହେତୁ ଆଜି 12 ଦିନ ତ ସେଥିପାଇଁ ଆମେ ବି ପଳାଇ ଆସିଲୁ। ତ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିନଥିଲି, ତ ଆସିସାରିଲା ପରେ ଘରେ ଭିଡ଼ିଓ କଲି। ତ ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାଯିବ ଆଉ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।